ଆପଣ ମାନେ ଜାଣନ୍ତି କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣନା ଏହି ଟିକିରା ଗୋହିରି କେଉଁ ଜିଲ୍ଲାରେ ଅବସ୍ଥିତ, ଯେଉଁଠି ଦିନେ ଶେଷ ଯୁଦ୍ଧ ହୋଇଥିଲା ଆଉ ଯେଉଁଠି ଦିନେ କଳା ପାହାଡ଼ର ଆକ୍ରମଣରେ ଶିକାର ହୋଇ ଉତ୍କଳର ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ନିହତ ହୋଇଥିଲା। ଆଉ ଏହା ଭଦ୍ରକ ଜିଲ୍ଲାର ଧାମନଗର ଭଣ୍ଡାରୀ ପୋଖରୀ ବ୍ଲକର ସୀମାବର୍ତ୍ତୀରେ ରହିଛି। କଳିଯୁଗରେ ଟିକିରା ଗୋହିରି ବଦଳରେ ରହିଛି ଏହି ଜାଗାର ନାମ ଗୋହିରା ଟିକିରି। ଏ ଗଛ ଆମେ ଯାହା ପିଲାଟି ଦିନରୁ ଦେଖି ଆସୁଛୁ, ଏ ଗଛ 200-300 ବର୍ଷ ତଳର ଗଛ। ଆଉ ଆମେ ବି ଶୁଣି ଆସୁଛୁ କି ଏଠି ଆମର ବାରହାତ ଖଣ୍ଡା ବାହାରିବ, ଯେଉଁ ମହାଭାରତର 17 ଦିନ ଓଳିଏ ଯେଉଁ ଯୁଦ୍ଧ ହୋଇଥିଲା ସେଇ ଓଳିକ ଯେଉଁ ବାକି ଅଛି ସେଇ ଯୁଦ୍ଧ ଏଇ ଗୋରା ଟିକିରିରେ ହେବ। ଆମେ ମୋର ଏବେ 55 ବର୍ଷ ହେଲାଣି, ମୁଁ 55 ବର୍ଷ ହେଲା ଏଇ ଗଛକୁ ମୁଁ ଦେଖୁଛି। ଆଉ ଏଠି ମଧ୍ୟ ଗୋରା ଟିକିରି ଯେଉଁ ନଦୀ ଅଛି, ଯେଉଁ ରକ୍ତ ନଦୀ ହେବ, କଳା ଘୋଡ଼ା ଧଳା ଘୋଡ଼ା ଭାସିବେ, ତାର ବି ଆମର ଯେଉଁ ମାଳିକାର ଭିତରେ ରହିଛି। ଆଉ ଜିକେର ବି ଆପଣମାନେ ପଢ଼ୁଥିବେ, ଜିକେର ବି ଏଇ ଗୋରାଟିକି ବିଷୟରେ ଅଛି। ଏଠି ମୁକୁନ୍ଦଦେବଙ୍କର ପୋଖରୀ ଦୁଇଟା ଅଛି, ମୁକୁନ୍ଦଦେବଙ୍କ ଗଡ଼ ଏଇଟା ଗୋଟେ ସେନାପତିଆ ପୋଖରୀ, ଆଉ ଆଲାମଚାନ୍ଦ ପୋଖରୀ ବି ଏଇଠି ଅଛି ଅବସ୍ଥିତ। ଏଇ ଗଛ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ହୋଇଥିଲା, ଏ ଗଛ ଘଡ଼ଘଡ଼ି ଚଡ଼ଚଡ଼ିରେ ଏ ଗଛ ମରିଯାଇଥିଲା। ତା ପାଇଁ ଆମେ ପୂଜା ଅର୍ଚ୍ଚନା କରିଥିଲୁ, ବ୍ରାହ୍ମଣ ଫ୍ରାହ୍ମଣ ଡାକି ଯଜ୍ଞ ବହୁତ କିଛି ଏଠି ଆମେ କରିଥିଲୁ। ତାପରେ ବି ଏ ଗଛଟି ଜୀବିତ ଏବେ ବି ଅଛି। ତେବେ ଗୋହିରା ଟିକିରିରେ ଥିବା ଏହି ଶହ ଶହ ବର୍ଷର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣନାର ଅର୍ଜୁନ ବୃକ୍ଷ ମୂଳରେ ରହିଛି ବାରହାତ ଖଣ୍ଡା। ଖାଲି ସେତିକି ନୁହେଁ, ଏହି ଅର୍ଜୁନ ବୃକ୍ଷ ମୂଳରେ ପଥର ହନୁମାନଙ୍କ ପ୍ରତିମୂର୍ତ୍ତି ମଧ୍ୟ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ତାହା କାହା ପାଖରେ ବି ହିସାବ ନାହିଁ। ଆଉ ଏହା ବି ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି ଯେ ଛତିଆ ମଠଠାରୁ କଳାଧଳା ଘୋଡ଼ା ଧରି କଳ୍କି ଅବତାର ରୂପେ କଳ୍କି ଆସିବେ, ଅର୍ଜୁନ ବୃକ୍ଷ ମୂଳରେ ଲୁଚି ରହିଥିବା ବାରହାତ ଖଣ୍ଡା ଧରି କଳିଯୁଗ ଶେଷ କରିବେ। ଆମ ବାପା ତାଙ୍କ ବାପା ଆହୁରି ତାଙ୍କ ବାପା ଅମଳରୁ ଇଏ ଗଛ ଅଛି, କମସେ କମ 300 ବର୍ଷର ଇଏ ଗଛ ଅଛି। ଏଠି ବି ମହାବୀର ହନୁମାନ ବି ଗଛ ମୂଳେ ବିରାଜମାନ କରିଛନ୍ତି। ଏଠି ଆମେ ଯା ଆମ ବାପ ଜେଜେବାପାଙ୍କ ମୁହଁରୁ ଶୁଣୁ ଯେ ଏଠି ମାନେ ହନୁମାନଙ୍କ ହାତରେ ବାରହତା ଖଣ୍ଡା ବୁଲିବ, ଏସବୁ ଆମେ ଶୁଣିବାକୁ ପାଉଛୁ। ଆଉ ଟଣାଟଣି ହୋଇ ନିଜ ଭିତରେ ମରିବେ କେତେକ, ଟିକିରା ଗୋହିରି ଯୁଦ୍ଧ ହୋଇବ ପ୍ରତ୍ୟକ୍ଷ। ଡାକି ଅଛି ମହାମାୟୀ ଖଟର ପତାଇ ଅଚ୍ୟୁତାର ବାଣୀ ଟଳିବ ଯେ ନାହିଁ। ଟିକିରା ଗୋହିରି ଯୁଦ୍ଧ ସ୍ଥାନ ହରିଆନାଳରେ ରକ୍ତର ନଦୀ ଯୁଦ୍ଧର ହେବ ପ୍ରମାଣ, ଆହାରଡ଼ି ଡାକ ଦେବ ଭୈରବୀ, ଭୁବନେଶ୍ୱରରେ ସାତରାତି ହୋଇଯିବ ଅନ୍ଧାର, ଟଳିବ ନାହିଁ ଏକଥା ନିଶ୍ଚୟ ହୋଇବ ଅଚ୍ୟୁତ ଦାସଙ୍କ କଥା। ଭବିଷ୍ୟତ ମାଳିକାକୁ ନେଇକି ଯେପରିକି ଅଚ୍ୟୁତାନନ୍ଦ ଦାସ ହଉ ସେ ବିଭିନ୍ନ ପ୍ରକାର ତତ୍ତ୍ୱ ବଖାଣିଛନ୍ତି, ସେହି ତତ୍ତ୍ୱ ଭିତରେ ଆମର ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ଗୋହିରା ଟିକିରି, ଏକ ଗୋହିରା ଟିକିରି ଏକ ବିଶ୍ୱ ପ୍ରସିଦ୍ଧ ଐତିହାସିକ ସ୍ଥାନ, ଯେଉଁଠିକି 1568 ଖ୍ରୀଷ୍ଟାବ୍ଦରେ ଯିଏକି ଶେଷ ହିନ୍ଦୁ ରାଜା ମୁକୁନ୍ଦଦେବଙ୍କୁ ସେଠାରେ ନିହତ ହୋଇଥିଲେ କଳା ପାହାଡ଼ଙ୍କ ଦ୍ୱାରା, ସେଠି ଆପଣଙ୍କର ରାଣୀଗଡ଼ିଆ ଅଛି ଏବଂ ସେନାପତିଙ୍କ ନାମର ସେନାପତି ପୁଷ୍କରଣୀ ଅଛି, ଆଲାମଚାନ୍ଦ ପୁଷ୍କରଣୀ ମଧ୍ୟ ଅଛି, ବିଭିନ୍ନ ଐତିହାସିକ ସ୍ଥାନ ଅଛି। କିନ୍ତୁ ଏତଦ୍ ବ୍ୟତୀତ ସବୁଠାରୁ ବିଶେଷ ଆକର୍ଷଣ ହେଉଛି ସେହି ଗୋଇରା ଟିକିରି ମାଟିରେ ଏକ ଅର୍ଜୁନ ଗଛ, ଯାହାକି ମାଳିକା ବର୍ଣ୍ଣିତ ଏବଂ ଜନଶ୍ରୁତି ଅନେକ କଥା ଶୁଣିବାକୁ ମିଳେ ଯେ ସେହି ଅର୍ଜୁନ ଗଛ ମୂଳେ ବାରହାତେ ଖଣ୍ଡା ବାହାରିବ। ଆପଣ ବର୍ତ୍ତମାନ ଯଦି ସେ ଅର୍ଜୁନ ଗଛ ମୂଳ ଦେଖିବେ, ସେ ଅର୍ଜୁନ ଗଛ ମୂଳରେ ଗୋଟେ ହନୁମାନ ମୂର୍ତ୍ତି ଅଛି, ଯେଉଁ ହନୁମାନ ମୂର୍ତ୍ତିକି ପ୍ରତିବର୍ଷ ବଢ଼ୁଥିବାର ସେଠିକା ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଦାବି କରିଛନ୍ତି। ତେବେ ଏଇଟା ହେଉଛି ଅନୁଭବ ଅନୁଭୂତିର କଥା, ଭବିଷ୍ୟତ ମାଳିକାକୁ ନେଇକି ଅନେକ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ରଚନା କରିଥିବା ବେଳେ ଏଇ ଯେଉଁ ଅର୍ଜୁନ ଗଛ ମୂଳେ ଯେଉଁ ବାରହାତେ ଖଣ୍ଡା ବାହାରିବ, ଗୋଇରା ଟିକିରେ ବିଶେଷ କାର୍ଯ୍ୟକ୍ରମ ହେବ, କାଳିଆ ବଳିଆ କଳା ଧଳା ଘୋଡ଼ା ଚଢ଼ି ସେଇଠୁ ବାହାରିବେ, ଅତ୍ୟନ୍ତ ବିସ୍ତୃତ ବିବରଣୀ ମାଳିକାରେ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏହି ମାଳିକା ବର୍ଣ୍ଣନା କଥା କ'ଣ ସତରେ ସତ ହେବ, ଏସବୁ ଶୁଣି ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିବ, କିନ୍ତୁ ଏହା ବି ସତ ପ୍ରମାଣ କରୁଛି ଗୋହିରା ଟିକିରିରେ ଥିବା ଏହି ଅର୍ଜୁନ ବୃକ୍ଷଟି ବିଜୁଳି ଘଡ଼ଘଡ଼ିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇ ମରିଯାଇଥିବା ବେଳେ ସ୍ଥାନୀୟ ମଠର ମହନ୍ତ ଏହା ମୂଳରେ ପୂଜାର୍ଚ୍ଚନା କରିବା ପରେ ଏହା ଆଜି ବି ବଞ୍ଚିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।